ନମସ୍କାର। ଏହି ଚିତ୍ରରେ ଶିବ ପାର୍ବତୀଙ୍କ ଅତୁଟ ପ୍ରେମ, ଭକ୍ତି ଏବଂ ଶାନ୍ତିର ସନ୍ଦେଶ ରହିଅଛି। ଏହି ପ୍ରକାରର ରଙ୍ଗୀନ ଏବଂ ସରଳ ରେଖାରେ ଅଙ୍କିତ ଚିତ୍ରକୁ ଭାରତୀୟ ଫୋକ୍ ଆର୍ଟ ବା ଲୋକକଳା ଶୈଳୀର ଆର୍ଟ ବୋଲି କୁହାଯାଏ। ବିଶେଷ କରି ଏହାର ରଙ୍ଗ, ବ୍ୟବହାର ଓ ଆକୃତିକୁ ଦେଖି ୱେଷ୍ଟବେଙ୍ଗଲର ଖଲିଘାଟ ଆର୍ଟ ଓଡ଼ିଶାର ପଟ୍ଟଚିତ୍ର ଶୈଳୀର ମିଶ୍ରିତ ବୋଲି ଦେଖିବାକୁ ମିଳେ। ପୁରାତନ ସମୟରେ ଗ୍ରାମୀଣ ଶିଳ୍ପୀମାନେ ନିଜ ଜୀବନ, ଧାର୍ମିକ କାହାଣୀ ଓ ସଂସ୍କୃତିକୁ ଚିତ୍ର ମାଧ୍ୟମରେ ପ୍ରକାଶ କରୁଥିଲେ। ସେଠାରୁ ହିଁ ଲୋକକଳାର ଜନ୍ମ ହୋଇଥିଲା ବୋଲି କୁହାଯାଏ। ଏହି ଆର୍ଟ କଲାବେଳେ ଆପଣଙ୍କୁ ସର୍ବଦା ରଙ୍ଗକୁ ବୁଝିବାକୁ ପଡ଼ିଥାଏ। ଆରମ୍ଭ କରିବା ପୂର୍ବରୁ କେବେ ବି ଡିଟେଲିଂ ଉପରେ କାମ କରନ୍ତୁ ନାହିଁ। ସର୍ବଦା ଲାଇଟ୍ କଲରରୁ ହିଁ ଆରମ୍ଭ କରନ୍ତୁ, ଯେପରିକି ବ୍ୟାକଗ୍ରାଉଣ୍ଡରୁ ହିଁ ଆରମ୍ଭ କରନ୍ତୁ। ପଛରେ ଲୁଚି ରହିଥିବା ରଙ୍ଗକୁ ବୁଝିବାକୁ ଚେଷ୍ଟା କରନ୍ତୁ ଓ ପ୍ରଥମେ ସେହି ରଙ୍ଗରୁ ହିଁ ଷ୍ଟାର୍ଟ କରନ୍ତୁ। ଏହି ଆର୍ଟ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର ମିଶ୍ରିତ କଳା। ସେହିପରି ଓଡ଼ିଶାର ପଟ୍ଟଚିତ୍ର କଳା ବିଶ୍ୱ ପ୍ରସିଦ୍ଧ। ଏହାର ଆରମ୍ଭ ପ୍ରାୟ 1200 ଶତାବ୍ଦୀରୁ ହୋଇଥିବା ବିଶ୍ୱାସ କରାଯାଏ। ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଏହାର ଗଭୀର ସମ୍ପର୍କ ରହିଛି। ଏହି କଳା ଓଡ଼ିଶାର ଗୌରବ ଏବଂ ଭାରତୀୟ ପାରମ୍ପରିକ କଳାର ଏକ ମୂଲ୍ୟବାନ ଐତିହ୍ୟ। ଏହି କଳାରେ ବ୍ୟବହୃତ ଉଜ୍ଜ୍ୱଳ ରଙ୍ଗ, ସରଳ ରେଖା ଓ ଆକର୍ଷଣୀୟ ଆକୃତି ଏହାକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଆଜିର ଦିନରେ ଏହିପରି ଫୋକ୍ ଆର୍ଟ କେବଳ ଚିତ୍ରକଳା ନୁହେଁ, ବରଂ ଆମ ସଂସ୍କୃତି, ପରମ୍ପରା ଓ ଆଧ୍ୟାତ୍ମିକ ଭାବନାର ଏକ ଜୀବନ୍ତ ପରିଚୟ। ଏହି କଳା ଆମକୁ ଆମ ମୂଳ ସଂସ୍କୃତି ସହ ଯୋଡ଼ି ରଖେ। ଏହି କଳା ଆମ ପୂର୍ବପୁରୁଷଙ୍କର ଜୀବନଶୈଳୀକୁ ମଧ୍ୟ ଦର୍ଶାଇଥାଏ। ଗ୍ରାମର ସାଧାରଣ ଶିଳ୍ପୀମାନେ ନିଜ ଚାରିପାଖର ପ୍ରକୃତି, ପଶୁପକ୍ଷୀ, ପର୍ବପର୍ବାଣୀ ଓ ଦେବାଦେବୀଙ୍କ କାହାଣୀକୁ ଚିତ୍ରରେ ଜୀବନ୍ତ କରୁଥିଲେ। ସେମାନଙ୍କ ପାଖରେ କୌଣସି ଆଧୁନିକ ରଙ୍ଗ ନଥିଲା। ଫୁଲ, ପତ୍ର, ମାଟି, ହଳଦୀ ଓ କୋଇଲାରୁ ରଙ୍ଗ ତିଆରି କରୁଥିଲେ। ଏହି ସବୁକୁ ବ୍ୟବହାର କରି ସୁନ୍ଦର ଆର୍ଟ ପ୍ରସ୍ତୁତ କରୁଥିଲେ। ସମୟ ବିତିବା ସହିତ ଭାରତର ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ଲୋକକଳାର ଜନ୍ମ ହେଲା। ଏହି ଫୋକ୍ ଆର୍ଟର ସବୁଠାରୁ ବଡ଼ ବିଶେଷତା ହେଉଛି ଏହାର ସରଳତା। ଏଠାରେ କେବଳ ଚିତ୍ର ନୁହେଁ, ପ୍ରତ୍ୟେକ ରେଖା ଏକ କାହାଣୀ କହିଥାଏ। ବେସ୍ କଲର ଲଗାଇ ସାରିଲା ପରେ ଧୀରେ ଧୀରେ ଡିଟେଲିଂ ଉପରେ କାମ କରାଯାଏ। ଏହି କଳା ଆମକୁ ଆମ ମୂଳ ସଂସ୍କୃତି ସହ ଯୋଡ଼ି ରଖେ ନାହିଁ, ବରଂ ଭାରତର ସମୃଦ୍ଧ କଳା ଐତିହ୍ୟକୁ ସାରା ବିଶ୍ୱରେ ପରିଚୟ କରାଏ। ଓଡ଼ିଶାର ପଟ୍ଟଚିତ୍ର, ପଶ୍ଚିମବଙ୍ଗର କାଲିଘାଟି ଚିତ୍ର, ବିହାରର ମଧୁବନୀ ଚିତ୍ର ଓ ମହାରାଷ୍ଟ୍ରର ବାଲି କଳା ଭାରତର ପ୍ରମୁଖ ଲୋକକଳା ମଧ୍ୟରୁ ଅନ୍ୟତମ। ଏହି କଳାଗୁଡ଼ିକ ଶତାବ୍ଦୀ ଧରି ଭାରତୀୟ ସଂସ୍କୃତିର ଗୌରବକୁ ବଜାୟ ରଖିଛନ୍ତି। ଏହି ଚିତ୍ର ଆମକୁ ଶିଖାଏ ଯେ କଳା କେବଳ ରଙ୍ଗ ଓ ରେଖାର ସମାହାର ନୁହେଁ, ଏହା ହେଉଛି ଆମ ଇତିହାସ, ଆସ୍ଥା ଓ ସଂସ୍କୃତିର ଏକ ପ୍ରତିଛବି। ଏହି ଫୋକ୍ ଆର୍ଟର ଇତିହାସ ହଜାର ବର୍ଷର ପୁରୁଣା। ଯେତେବେଳେ ଲୋକମାନେ ଲେଖିବା ଶିଖିନଥିଲେ, ସେତେବେଳେ ସେମାନେ ଚିତ୍ର ମାଧ୍ୟମରେ ସେମାନଙ୍କର କାହାଣୀ, ସଂସ୍କୃତି ଓ ଚାଲିଚଳଣକୁ ପ୍ରକାଶ କରୁଥିଲେ। ଏହି
ଆର୍ଟରେ ଛୋଟ ଛୋଟ ଡିଟେଲିଂ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ଡିଟେଲିଂ ଉପରେ କାମ କରିଲେ ଆର୍ଟ ତାର ରଙ୍ଗ ଧୀରେ ଧୀରେ ବଦଳିଥାଏ ଓ ଚିତ୍ର ସୁନ୍ଦର ଦେଖାଯାଏ। ପ୍ରତ୍ୟେକ ରଙ୍ଗର ଏକ ଅର୍ଥ ରହିଥାଏ। ଲାଲ ରଙ୍ଗ ଶାନ୍ତି ଓ ପ୍ରେମର ପ୍ରତୀକକୁ ଦର୍ଶାଇଥାଏ। ହଳଦିଆ ରଙ୍ଗ ଜ୍ଞାନ ଓ ଆଲୋକର ପ୍ରତୀକକୁ ଦର୍ଶାଇଥାଏ। ନୀଳ ରଙ୍ଗ ଅସୀମତା ଓ ଶାନ୍ତିର ପ୍ରତୀକକୁ ଦର୍ଶାଇଥାଏ। ଫୋକ୍ ଆର୍ଟ ହେଉଛି ରଙ୍ଗରେ ଲେଖା ଲୋକଙ୍କ ଇତିହାସ, ଯାହା କେବେ ବି ମିଟି ଯାଇନାହିଁ। ଏହା କେବଳ ଏକ ରଙ୍ଗ ନୁହେଁ, ଏହା ଏକ ସଭ୍ୟତାର ଆତ୍ମା। ଏହାର ବିଶେଷତା ହେଉଛି ଉଜ୍ଜଳ ଏବଂ ଆକର୍ଷଣୀୟ ରଙ୍ଗ, ସରଳ କିନ୍ତୁ ସୁନ୍ଦର ଡିଜାଇନ, ଧାର୍ମିକ ଓ ପୌରାଣିକ କାହାଣୀ, ପ୍ରାକୃତିକ ରଙ୍ଗର ବ୍ୟବହାର, ସଂସ୍କୃତି ଓ ପରମ୍ପରାର ପ୍ରତିଫଳନ। ଏହି କଳାର ମାନ୍ୟତା ହେଲା ଏହା ଭାରତୀୟ ପରମ୍ପରା ଓ ସଂସ୍କୃତିକୁ ସଂରକ୍ଷଣ କରେ, ନୂଆ ପିଢ଼ିକୁ ନିଜ ଐତିହ୍ୟ ସହ ଯୋଡ଼ି ରଖେ, ଧାର୍ମିକ ଓ ସାମାଜିକ କାହାଣୀକୁ ସହଜରେ ଲୋକଙ୍କ ଆଗରେ ପହଞ୍ଚାଇଥାଏ ଓ ଭାରତୀୟ କଳାକୁ ବିଶ୍ୱ ସ୍ତରରେ ପରିଚୟ କରାଇଥାଏ। ଓଡ଼ିଶାର ପଟ୍ଟଚିତ୍ର ବିଷୟରେ କହିଲେ ଏହା ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଅତ୍ୟନ୍ତ ଘନିଷ୍ଠ ଭାବରେ ଜଡ଼ିତ। ପୁରୀ ଜିଲ୍ଲାର ରଘୁରାଜପୁର ଗାଁର ଶିଳ୍ପୀମାନେ ପିଢ଼ି ପରେ ପିଢ଼ି ଏହି କଳାକୁ ବଞ୍ଚାଇ ରଖିଛନ୍ତି। ସେମାନଙ୍କ ହାତରେ ତିଆରି ହୋଇଥିବା ପଟ୍ଟଚିତ୍ର ଆଜି ବିଶ୍ୱ ପ୍ରସିଦ୍ଧ। କିନ୍ତୁ ଆଧୁନିକ ଯୁଗରେ ଫୋକ୍ ଆର୍ଟ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ମେସିନରେ ତିଆରି ଜିନିଷ ଓ ଡିଜିଟାଲ ଆର୍ଟର ପ୍ରଭାବରେ ଅନେକ ପାରମ୍ପରିକ ଶିଳ୍ପୀ ନିଜର କଳାକୁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ତଥାପି କିଛି ସମବେତ ଶିଳ୍ପୀ ଆଜି ମଧ୍ୟ ଏହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ତେଣୁ ଫୋକ୍ ଆର୍ଟ କେବଳ ଏକ ଚିତ୍ର ନୁହେଁ, ଏହା ଆମ ପୂର୍ବପୁରୁଷଙ୍କର ସ୍ୱପ୍ନ, ଆମ ସଂସ୍କୃତିର ପରିଚୟ ଓ ଆମ ଇତିହାସର ଏକ ଜୀବନ୍ତ ଉଦାହରଣ। ଆଜି ସୋସିଆଲ ମିଡ଼ିଆ ଓ ୟୁଟ୍ୟୁବ ମାଧ୍ୟମରେ ଫୋକ୍ ଆର୍ଟ ପୁଣି ଥରେ ଲୋକପ୍ରିୟ ହେଉଛି। ନୂଆ ପିଢ଼ିର ଶିଳ୍ପୀମାନେ ପାରମ୍ପରିକ କଳାକୁ ଆଧୁନିକ ଶୈଳୀ ସହ ମିଶାଇ ନୂଆ ନୂଆ ଆର୍ଟ ସୃଷ୍ଟି କରୁଛନ୍ତି। ଯଦି ଆପଣଙ୍କୁ ଏହି ଆର୍ଟ ଭଲ ଲାଗିଥାଏ, ତେବେ ନିଜ କଳା ଓ ସଂସ୍କୃତିକୁ ଭଲ ପାଆନ୍ତୁ ଓ ଏହି କଳାକୁ ଆଗକୁ ନେଇଯାଆନ୍ତୁ। ମୋର ଏହି ଆର୍ଟ ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଏହି ଟିକକ ଭଲ ପାଇବା ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ, ଯାହାଫଳରେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ରହୁଛି, ନମସ୍କାର।